ପାହାଡ଼ କେବଳ ପଥରର ଏକ ସ୍ତୂପ ନୁହେଁ, ଏହା ଏକ ପରିଚୟ, ଏହା ଏକ ପ୍ରଶ୍ନ ଯାହା ଆମେ ନିଜକୁ ପଚାରୁ, ଯାହାର ପଥରରେ ଲୁଚି ରହିଛି ମହାଭାରତ କାଳର କାହାଣୀ। ମୁଁ ବାହାରିଛି ସେହି ସତ୍ୟର ସନ୍ଧାନରେ। ସ୍ୱାଗତ କରୁଛି ଆଜିର ଏହି ଏପିକ୍ ଜର୍ଣ୍ଣିକୁ, ଦ ପାଣ୍ଡବ ବଖରା। ଯେକୌଣସି ବଡ଼ ଯାତ୍ରା ପୂର୍ବରୁ ମନରେ ଏକ ଅଜବ ଡର ଆଉ ଉତ୍ସାହ ଥାଏ। ପାଣ୍ଡବ ବଖରା ପାହାଡ଼ ପାଖରେ ପହଞ୍ଚିବା ପାଇଁ ରାସ୍ତା ଯେତିକି ସୁନ୍ଦର ସେତିକି ନିଛାଟିଆ। ଧୀରେ ଧୀରେ ସହରର କୋଳାହଳ ପଛରେ ରହିଯାଉଛି ଆଉ ସାମ୍ନାରେ ଦେଖାଯାଉଛି ସେହି ବିଶାଳ ପାହାଡ଼। ଟ୍ରାକିଂର ଆରମ୍ଭ। ପ୍ରଥମ 30 ମିନିଟ୍ ସବୁଠୁ କଷ୍ଟକର। ଶରୀର କହେ ଫେରିଯା, କିନ୍ତୁ ମନ କହେ ଆଉ ଟିକେ ଆଗକୁ। ଏଠାକାର ପଥର ଗୁଡ଼ିକ ବହୁତ ଖସଡ଼ା, ପ୍ରତିଟି ପାଦ ସାବଧାନରେ ପକାଇବାକୁ ପଡ଼ୁଛି। କିନ୍ତୁ ଦେଖନ୍ତୁ ଚାରିପାଖର ଏହି ସବୁଜିମା। ଯେତେବେଳେ ପ୍ରକୃତି ଆପଣଙ୍କ ସାମ୍ନାରେ ଏମିତି ରୂପ ଦେଖାଏ, ସେତେବେଳେ ସବୁ କଷ୍ଟ ଭୁଲି ହୋଇଯାଏ। ଏହା କେବଳ ଏକ ଟ୍ରାକିଂ ନୁହେଁ, ଏହା ଏକ ମେଡିଟେସନ। ଉପରକୁ ଯିବାକୁ ପଡ଼ିବ। ଓହୋ ଚାଲ ନା ବେ ଯିବା, ଚାଲ ଚାଲ ଚାଲ। ରାସ୍ତା ଧୀରେ ଧୀରେ କଷ୍ଟକର ହେଉଛି। ପଥର ଗୁଡ଼ିକ ଖୁବ୍ ଉଚ୍ଚା ଏବଂ ଖସଡ଼ା, ଅଣନିଶ୍ୱାସୀ ଲାଗୁଛି। ହେଲେ ଏହି ପବନର ଶବ୍ଦ ମୋତେ ଆଗକୁ ଚଢ଼ିବାକୁ ସାହସ ଦେଉଛି। ବେଳେବେଳେ ଲାଗେ ଏମିତି କଷ୍ଟ କରି ପାହାଡ଼ ଚଢ଼ିବାରେ କ'ଣ ମିଳେ? କିନ୍ତୁ ଯେତେବେଳେ ଆପଣ ପଛକୁ ଚାହାନ୍ତି ଆଉ ଦେଖନ୍ତି ଆପଣ କେତେ ବାଟ ଆସିସାରିଛନ୍ତି, ସେଇଟା ହିଁ ଜୀବନର ସବୁଠୁ ବଡ଼ ସଫଳତା। ଶେଷରେ ଆମେ ସେହି ଗୁମ୍ଫା ବା ବଖରା ପାଖରେ ପହଞ୍ଚିଗଲୁ। ଏତେ ଉଚ୍ଚରେ ଏମିତି ପ୍ରକୃତି ଗଠନ ପ୍ରକୃତରେ ଅଦ୍ଭୁତ। ଲୋକ କଥା ଅନୁସାରେ ଏହି ପଥର ଶଯ୍ୟାରେ ପାଣ୍ଡବମାନେ ଶୋଉଥିଲେ। ଏଠାରେ ବସିଲେ ଲାଗୁଛି ଯେମିତି ହଜାର ହଜାର ବର୍ଷର ଇତିହାସ ମୋ ସହ କଥା ହେଉଛି। ହଁ, ସକାଳୁ ସକାଳୁ ଆସିଥିଲେ ଭଲ ହେଇଥାନ୍ତା।
आगे तो ऊपर को भाई पानी बोतल धरी आस ऊपर आस छाई पे बसिया ଗୁମ୍ଫାରୁ ବାହାରି ଏବେ ମୁଁ ପାହାଡ଼ର ଶିଖରରେ। ଏଠାରୁ ପୁରା ପୃଥିବୀ ଏକଦମ ଶାନ୍ତ ଦେଖାଯାଉଛି। ଆଜିକାଲିର ଦୈନନ୍ଦିନ ଜୀବନରେ ଆମେ ନିଜକୁ ଭୁଲିଯାଉ, କିନ୍ତୁ ଏଠି କେବଳ ମୁଁ ଆଉ ଏହି ବିଶାଳ ଆକାଶ। ଅଜୟ ରାଜ ତାଙ୍କ ଭିଡ଼ିଓରେ କହିଥିଲେ, ମାଉଣ୍ଟେନ୍ସ ହାଭ୍ ଏ ୱେ ଅଫ୍ ଟେଲିଂ ୱିଥ୍ ୟୋର ଇଗୋ। ଏଠି ପହଞ୍ଚିବା ପରେ ମୁଁ ବୁଝିପାରୁଛି ସେ କଥାର ଅର୍ଥ କ'ଣ। ପ୍ରକୃତି ଆଗରେ ଆମେ କେତେ ଛୋଟ, କିନ୍ତୁ ଆମର ଅଭିମାନ କେତେ ବଡ଼। ସେ ବାନା ଯୋଉଠି ଲାଗି ସେଠି ଯାଇ ପଡେ ନାଇଁ। ସୂର୍ଯ୍ୟ ଏବେ ଧୀରେ ଧୀରେ ତଳକୁ ଖସୁଛି, ଆଉ ଏଠାରୁ ଦେଖାଯାଉଥିବା ଦୃଶ୍ୟ ଏହା କୌଣସି ସ୍ୱପ୍ନଠାରୁ କମ୍ ନୁହେଁ। ପାହାଡ଼ ଉପରେ ପହଞ୍ଚିବା ପରେ ବୁଝାପଡ଼େ ଯେ ଦୁନିଆରେ ଆମର ସମସ୍ୟା ଗୁଡ଼ିକ କେତେ ଛୋଟ। ଆଜି ମୁଁ ଖାଲି ହାତରେ ଫେରୁନି, ମୋ ସାଙ୍ଗରେ ଅଛି ଅନେକ ସ୍ମୃତି।